ଏତେ ଖରା, ଏତେ ଗରମରେ ଏହି ଗୋଟେ ଗ୍ଲାସ୍ ପଣା ପିଇଦେଲେ ପେଟ ଥଣ୍ଡା ଆଉ ମନ ମଧ୍ୟ ଥଣ୍ଡା ରହେ। ଆଉ ଏଇଟା ହେଉଛି ବହୁତ ହେଲ୍ଦିଫୁଲ୍ ପଣା, ଆଉ ତେଣୁକରି ବନେଇବା ବହୁତ ଇଜିଲି। ଆମ ନବବର୍ଷରେ ସ୍ପେଶାଲ ପଣା, ଯାହାକି ବେଲ ପଣା। ବେଲ ହେଉଛି ବହୁତ ହେଲ୍ଦିଫୁଲ୍ ଫୁଡ଼୍, ଆଉ ଏଇଟାକୁ ଖାଇବା ଦ୍ୱାରା ଆମ ଦେହ ମୁଣ୍ଡ ବହୁତ ଭଲ ରୁହେ ଆଉ ପେଟ ମଧ୍ୟ ବହୁତ ଥଣ୍ଡା ରୁହେ। ତେଣୁ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମାମାଲିସ୍ କିଚେନ୍, ଆପଣ ମୋ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଏହି ପଣାଟି କେମିତି ବନେଇଲେ ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ 2ଟା ପାଚିଲା ବେଲ ନେଇଯାଇଥିଲି, ଗୋଟେ ଏବେ ବାଡ଼େଇଲି, ଦେଖିନେବା। ଏଇଟା ଅଳ୍ପ ପାଚିଛି, ସାଇଡ଼୍ ଟିକେ ଖରାପ ଅଛି। ଆଉ ଗୋଟେ ପାଚିଲା ବେଲକୁ ବନେଇ ନେବା, ବାଡ଼େଇବା। ଏଇଟା ପୁରା ଭଲ ଅଛି ଆଉ ପୁରା ପାଚିଲା ମଧ୍ୟ। କେତେ ବାସ୍ନା ହେଉଛି ବେଲ ଆମର। ମୁଁ ଗୋଟେ ନଡ଼ିଆ କୋରାରେ, କୋରଣାରେ ମୁଁ ଗୋଟେ ଷ୍ଟିଲ୍ ପାତ୍ରକୁ କୋରେଇ ନେଉଛି ବେଲ ଗୁଡ଼ିକ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତେବେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ପହଞ୍ଚିବ। ଏମିତି ସବୁଗୁଡ଼ିକ କୋରେଇକିନା ଆମ ପାତ୍ରକୁ ସବୁ କାଢ଼ି ନେବା। ଗୋଟିଏ ବେଲରେ ବନେଇଲେ ଆମର କମ୍ ସେ କମ୍ 4 ଗ୍ଲାସ୍ ପଣା ହେଇପାରିବ। ଆଉ ପିଇବା ପେଟ ପକ୍ଷେ ବହୁତ ଥଣ୍ଡା। ଏଇଟା ଖରାରେ ହିଁ ପିଇଲେ ବହୁତ ଥଣ୍ଡା ରହେ। ଖରା କେମିତି ହେଉଛି, ଏଇଟା ପିଇଲେ ବହୁତ ଥଣ୍ଡା ରହେ ପେଟ। ଆଉ ବହୁତ ହେଲ୍ଦି ଫୁଡ଼୍ ଏଇଟା, ମାନେ ଆମ ଦେହ ପାଇଁ ବହୁତ ହିତକର। କୌଣସି ରୋଗ ବୈରାଗ ହେବ ନାହିଁ। ଏଇ ଥଣ୍ଡାଟି ଆମର ବହୁତ ଭଲ। ଏଇ ମାର୍କେଟରେ ମିଳୁଥିବା ଥଣ୍ଡା ଅପେକ୍ଷା ଏ ସେଗୁଡ଼ିକ ନ ପିଇକି ଆମର ଏଇ ଘରେ ବେଲପଣା ଏମିତି କରିକି ପିଇଲେ ବହୁତ ଥଣ୍ଡା ଲାଗିବ, ବହୁତ ବଢ଼ିଆ ରହିବ ବି ଆମ ଦେହ ମୁଣ୍ଡ। ଦେଖନ୍ତୁ, ଏମିତି ଟିକେ ଟିକେ କରିକିନା ଆମ ଛାଣି ନେବା। ମୁଁ ହେଉଛି କାଚ ବାଉଲରେ ଏମିତି ଛଣା ଥୋଇକିନା ଟିକେ ଟିକେ କରିକି ଛାଣି ନେଇଛି। ନ ଗଳିଲେ ମୋ ହାତରେ ଏମିତି କରିନେବି। ଆମ ଓଡ଼ିଆ ଘରମାନଙ୍କରେ, ଗାଁ ଗହଳିମାନଙ୍କ ସବୁଠି ଆମର ଏଇ ନବବର୍ଷ ପଣା ସଂକ୍ରାନ୍ତିରେ ଏଇ ପଣାଟିକୁ ସମସ୍ତେ ବନାନ୍ତି। ଏଟାକୁ ଆମର ପଣା, ଆମର ଠାକୁରଙ୍କ ପାଖରେ ପଣା ଆମର ପୂଜା କରାଯାଏ। ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା ହୁଏ ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କର। ଏବେ ଚିପୁଡ଼ି ନେବା ଭଲସେ, ହେଇଗଲାଣି ଅଲରେଡ଼ି। କାଢ଼ି ନେବା ମଞ୍ଜି ଆଉ ଯେଉଁ ଇଏ ଗୁଡ଼ାକ ସବୁ, ଚେର ଗୁଡ଼ାକ। ଆମର ପୁରା ବହଳିଆ ହେଇକି ବାହାରିଛି ଆମ ବେଲଟା। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରୋସେସିଂ ତା ଦେହରେ ପକାଇବି। ମୁଁ ଗୋଟେ ଫାଳେ ନଡ଼ିଆ କୋରେଇକି ରଖିନେଇଛି, ଆଉ 2ଟା ପାଚିଲା କଦଳୀ, ଆଉ 2ଟି ସେଉ, ଆଉ ଆମର ଛତୁଆ ପ୍ୟାକେଟ୍ ମୁଁ ନେଇଯାଇଛି। ଛତୁଆ ଆମର ତା ଦେହରେ ପଡ଼ିବ ଟିକେ। ଛତୁଆଟା ଗୋଟେ ଗାଁ ଗହଳିମାନଙ୍କର ଆମର ହୁଏ, ସେତେବେଳେ ଆମର ପଣା ଛତୁଆ ହିଁ ପଡ଼େ। ଛତୁଆ ପଡ଼ିଲେ ହିଁ ଆମ ଠାକୁରଙ୍କ ଭୋଗ ଲାଗିବ, ବହୁତ ବଢ଼ିଆ ଲାଗିବ ମଧ୍ୟ ପିଇବା ପାଇଁ ପଣାଟି। ମୁଁ ଏଇ କଦଳୀ ଗୁଡ଼ିକ ଟିକେ ଟିକେ କାଟି ନେଇଥିଲି ଛୋଟ ଛୋଟ କି। ସେ ବେଲ ପଣା ଆମର ପକାଇ ନେବା, ଆଉ ସେଉ ଗୁଡ଼ିକ ମଧ୍ୟ ଟିକେ ଟିକେ କାଟି ନେଇଛି, ତା ଦେହରେ ପକାଇ ନେବା। ଏ ପଣା ଏତେ ଟେଷ୍ଟ ଆଉ ବହୁତ, ମାନେ ବହୁତ ବାସ୍ନା ଆଉ ବହୁତ ସ୍ୱାଦ। ତ ଏଇଟା ଛୋଟଠୁ ସମସ୍ତେ, ଛୋଟ ପିଲା ସମସ୍ତେ ବି ପିଇପାରିବେ, ଆଉ ସମସ୍ତେ ବି ବହୁତ ବଢ଼ିଆ ଲାଗିବ। ମୁଁ ଚିନି ସ୍ୱାଦ ଅନୁସାରେ ପକାଇ ନେଇଛି, ନଡ଼ିଆ ବି ପକାଇ ନେଲି। ଏଇଟା ହେଉଛି ଆମର ଛତୁଆଟା, ମୁଁ ପକାଇ ନେଇଛି 2 ଚାମଚ। ଆମର ପଣାଟି ପୁରା ବହଳିଆ ରହିବ ଛତୁଆଟି ପକାଇଲେ, ଆଉ ବଢ଼ିଆ ବାସ୍ନା ମଧ୍ୟ ହେବ ପିଇବା ପାଇଁ। ଏମିତି ଆମେ ସବୁତକ ମିସିଂ କରିନେବା। ଏଠି ଗୋଟେ ଛେଚା ନେଇଯାଇଛି ଆମର ଗୋଲମରିଚ, ତାକୁ ଛେଚିକିନା ଆମର ପଣାରେ ପକାଇବା। ଗୋଲମରିଚଟା ଆମେ ପକାଇଲେ ଟିକେ ରାଗ ରାଗ, ବହୁତ ବାସ୍ନା ମଧ୍ୟ ହୁଏ। ହାଫ୍ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତ ଭଲରେ ମିସିଂ କରିନେବା ସବୁତକ। ଏବେ ପଣାଟା ଆମର ରେଡ଼ି ହେଇଗଲା, ବେଲ ପଣା ସ୍ପେଶାଲ। ଏବେ ସର୍ଭ କରିନେବା ଏଇ କାଚ ଗ୍ଲାସ୍କୁ। ଏଇ ପଣା ତ ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ଲାଗିଲା, ପିଇବାକୁ ମଧ୍ୟ ବହୁତ ଭଲ ଲାଗିଲା। ଆପଣମାନେ ବି ମଧ୍ୟ ବନାନ୍ତୁ, କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ ମୋତେ। ଏ ବେଲ ପଣାଟି ବନେଇବା ବହୁତ ଇଜିଲି ଆଉ ବହୁତ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏମିତି ହିଁ ବନାନ୍ତୁ ଆଉ ଥରେ ପିଅନ୍ତୁ। ଏତେ ଗରମ, ଏତେ ଖରାରେ ହିଁ ଏ ବେଲ ପଣାଟି ବନେଇବେ ଆଉ ପିଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଚେରି ଗୁଡ଼ିକ ତା ଦେହରେ ପକାଇ ନେଇଛି ସର୍ଭ କରିବା ପାଇଁ। ସୁନ୍ଦର ଦେଖାଯିବ ଆମ ପଣାଟି। ଦେଖନ୍ତୁ, ଆମ ବେଲ ପଣାଟି ବହୁତ ସୁନ୍ଦର ଦେଖାହେଉଛି। ଦେଖାଯିବାକୁ ଯେମିତି ସୁନ୍ଦର, ଆଉ ପିଇବାକୁ ବହୁତ ବହୁତ ଶାନ୍ତି ଆଉ ବହୁତ ବଢ଼ିଆ ଲାଗିବ ପିଇବାକୁ, କାରଣ ବେଲଟି ହେଉଛି ଆମର ବହୁତ ଆୟୁର୍ବେଦିକ ଜିନିଷ। ଆଉ ଏଟାକୁ ପିଇଲେ ଆମ ପେଟ ବହୁତ ଥଣ୍ଡା ରୁହେ ଆଉ ଆମ ଦେହ ମଧ୍ୟ ବହୁତ ଭଲ ରୁହେ। ତେବେ ରହିଲି, ନମସ୍କାର।